ସତ୍ୟନିଧି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ କମାଲ। ଚଳିତ ବର୍ଷ ଯୁକ୍ତ ଦୁଇ କଳା ବିଭାଗରେ ଆଣିଦେଇଛନ୍ତି ଐତିହାସିକ ସଫଳତା। ବାହାନଗା ବ୍ଲକର ପ୍ରଥମ ଚାରୋଟି ସ୍ଥାନ ଅଧିକାର କରିବା ସହିତ ବାଲେଶ୍ୱର ଜିଲ୍ଲାର ସେକେଣ୍ଡ ହାଏଷ୍ଟ ମାର୍କ ରଖିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ବିଷ୍ଣୁପୁର ସତ୍ୟନିଧି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ, ଯେଉଁଥିପାଇଁ ଆଜି ବିଦ୍ୟାଳୟ ପରିସରରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଆଜି ଛାତ୍ରଛାତ୍ରୀ, ତତ୍ସହିତ ଅଭିଭାବକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଖୁଦ୍ ବିଧାୟକ ମାଧବ ଧଡ଼ା ମଧ୍ୟ ଉପସ୍ଥିତ ହୋଇ ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏହି ଅବସରରେ ଚାଲନ୍ତୁ ସିଧାସଳଖ ପ୍ରତିଜ୍ଞା ନେବା, ଯେଉଁ ଛାତ୍ରୀ ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାର ସେକେଣ୍ଡ ହାଏଷ୍ଟ ମାର୍କ ରଖିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ମୋ ନାଁ କସ୍ତୁରୀ ଅଗସ୍ତି। ମୁଁ ସତ୍ୟନିଧି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ଏଇଥର +2 ପରୀକ୍ଷାରେ 571 ନମ୍ବର ରଖି ବାହାନଗା ବ୍ଲକର ଟପର ହୋଇଛି। କ'ଣ ଆଶା ଥିଲା, କ'ଣ? ହଁ, ମୁଁ ଏକ୍ସପେକ୍ଟ କରିଥିଲି 570ରୁ 80 ଭିତରେ। ସେଇ ହିସାବରେ ମୁଁ ଠିକ୍ ଅଛି। ଶ୍ରେୟ କାହାର? ଶ୍ରେୟ ସମସ୍ତଙ୍କୁ, ପିତାମାତା, ଟିଚର, ସର୍ବୋପରି ଭଗବାନଙ୍କୁ ବି। ଯେତେବେଳେ ମେଟ୍ରିକରେ ଭଲ ସଫଳତା ତୁମେ ପାଇଥିଲ, ସାଇନ୍ସ ପଢ଼ି ପାରିଥାନ୍ତ। ଆର୍ଟ୍ସ କେମିତି ଚୁଜ୍ କଲ? ପ୍ରଥମତଃ ମୋର ଏମ୍ ଥିଲା ୟୁପିଏସ୍ସି ଲାଇନ୍ରେ ଯିବା, ପ୍ରଶାସନିକ ସେବାରେ ଯିବା ପାଇଁ ମୋର ଏମ୍ ଥିଲା। ତଥାପି ଘର ଲୋକ କହିଥିଲେ, ଯେତେବେଳେ ଦଶମରେ ମୋର ରେଜଲ୍ଟ ଭଲ ହେଲା, ଘର ଲୋକ କହିଥିଲେ, ତୁ ସାଇନ୍ସ ପଢ଼, ତାପରେ ଆମର ଗ୍ରାଜୁଏସନ୍ ବେଳକୁ ଆର୍ଟ୍ସକୁ ଆସିବୁ। କିନ୍ତୁ ମୋର ଟିକେ ଆର୍ଟ୍ସର ସବଜେକ୍ଟ ପ୍ରତି ଟିକେ ଦୁର୍ବଳତା ଥିଲା। ତାପରେ ମୋର ମାଇଣ୍ଡ ସେଟ୍ ଥିଲା କି ମୁଁ ଏଇ 2 ବର୍ଷ ଆମର ଯେଉଁ ଗାଁ କଲେଜରେ ପଢ଼ିକି ଭଲ ରେଜଲ୍ଟ କରିକି ତାପରେ ବାହାରକୁ ଯିବି। ତ ଏମ୍ ବି ଥିଲା ମୋର ୟୁପିଏସ୍ସି ଲାଇନ୍ରେ ଯିବା ପାଇଁ। ଆଉ ମୁଁ ବି ଶୁଣିଥିଲି ମୋ ବଡ଼ ଭାଇ ଭଉଣୀମାନଙ୍କ ଠାରୁ କି ୟୁପିଏସ୍ସି ଲାଇନ୍ରେ ଯିବା ପାଇଁ ଆମର ଆର୍ଟ୍ସ ସବଜେକ୍ଟ ଗୁଡ଼ା ଟିକେ ହେଲ୍ପଫୁଲ୍। ସେଇ ହିସାବରେ ମୁଁ ମାଇଣ୍ଡ ସେଟ୍ କଲି କି ଆର୍ଟ୍ସ ସବଜେକ୍ଟ ଠିକ୍ ଅଛି। ନେବି। ଯେତେବେଳେ ତୁମେ ବ୍ଲକରେ ଟପର ହେଇଛ, ଜିଲ୍ଲାର ସେକେଣ୍ଡ ହାଏଷ୍ଟ ରଖିଛ, କ'ଣ ସ୍ୱପ୍ନ ରହିବ? ସ୍ୱପ୍ନ ତ ଏବେ ବି ସେଇଆ ମୋର ଅଛି, ୟୁପିଏସ୍ସି କ୍ରାକ୍ କରିକି ଜନସାଧାରଣଙ୍କ ସେବାରେ ମନୋନିବେଶ କରିବି। ତ ଯେଉଁ ଛାତ୍ରଛାତ୍ରୀମାନେ ଆର୍ଟ୍ସ ସବଜେକ୍ଟ ପ୍ରତି ଟିକେ ଭିନ୍ନ ମନୋଭାବନା ରହିଛି ଅଭିଭାବକମାନଙ୍କର, ଆର୍ଟ୍ସ ମାନେ ଆମର ଛାତ୍ରଛାତ୍ରୀମାନଙ୍କର, କ'ଣ କହିବ ତୁମେ? ହଁ, ନର୍ମାଲ୍ ଛୁଆଙ୍କର ଧାରଣା ଥାଏ କି ଆର୍ଟ୍ସ ଯେଉଁମାନେ ପଢ଼ନ୍ତି ସେମାନେ ଲୋ ଲେବୁଲ୍ର ହୋଇଥାନ୍ତି, ତାଙ୍କ ଗ୍ରେଡ଼୍ ବି କମ୍ ଥାଏ। କେବଳ ସାଇନ୍ସ ଯେଉଁମାନେ ପଢ଼ନ୍ତି ସେମାନେ ଭଲ କରନ୍ତି କି ତାଙ୍କ ଫ୍ୟୁଚର୍ ବି ବ୍ରାଇଟ୍ ଥାଏ। କିନ୍ତୁ ସେମିତି କିଛି ମାଇଣ୍ଡ ସେଟ୍ ରଖିବା ଭୁଲ। ଆମେ ଯେଉଁ ପାଠ ପଢ଼ିବା, ତାକୁ ଡେଡ଼ିକେସନ୍ ସହିତ ପଢ଼ିବା, ଯେମିତି ଭଲ ରେଜଲ୍ଟ କରିବା। ଆଉ ଆମର ଗୋଟେ ଏମ୍ ଠିକ୍ ରହିବା ଦରକାର। ସେଇ ଏମ୍ ହିସାବରୁ ଆମେ ଆମର ଫାର୍ଷ୍ଟ ଷ୍ଟେପ୍ରୁ ଲାଷ୍ଟ ଷ୍ଟେପ୍ ଯାଏଁ ସେଇ ହିସାବରେ ଯିବା। ମୋ ହିସାବରେ ସେଇଟା ହିଁ ଠିକ୍। ସେମିତି ମାଇଣ୍ଡ ସେଟ୍ ରଖିକି ଆଗକୁ ବଢ଼ିବା ଉଚିତ। ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିଜ୍ଞା ନେବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ଝିଅ ଯେଉଁ ଏଇ ସଫଳତା ହାସଲ କରିଛି, କ'ଣ କହିବେ? ମୁଁ ତ ଏତିକି କହିବି ଯେ ସବୁ ଛାତ୍ରୀମାନେ ବା ଛାତ୍ରମାନେ ବର୍ତ୍ତମାନ ଯେଉଁ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଦୁନିଆରେ ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରି ପାଠ ପଢ଼ିବା ଦରକାର ଏବଂ ସେହି ହିସାବରେ ଯଦି ସେମାନେ ପାଠ ପଢ଼ୁଛନ୍ତି, ଭବିଷ୍ୟତ ଜୀବନରେ ନିଶ୍ଚୟ ଦିନେ ସଫଳତାର ଶ୍ରେୟ ସେମାନେ ଆପଣେଇବେ। ମୁଁ ଆଜିର ସମୟରେ ଏତିକି ମୋର ପିଲାମାନଙ୍କୁ କହିବି। ସାଇନ୍ସ ପ୍ରତି ଆକର୍ଷିତ ହେଉଛନ୍ତି ଆପଣ? ନା, ସେମିତି କିଛି ସାଇନ୍ସ ପ୍ରତି ଆକର୍ଷିତ ହୋଇ ଯେ ଆମେ ଜୀବନର ସଫଳତାର ଉଚ୍ଚତମ ସ୍ତରକୁ ଯାଇପାରିବା, ତାହା କିଛି ମୂଲ୍ୟ ନାହିଁ। ସେ ଆର୍ଟ୍ସରେ ପାଠ ପଢ଼ିଲେ ମଧ୍ୟ ସେଥିରେ ସେ ସଫଳତାର ଶେଷ ସୋପାନରେ ପହଞ୍ଚି ପାରିବେ। ତାଙ୍କର ନିଜର ଅଧ୍ୟାପନା ଏବଂ ଅଧ୍ୟୟନ ଆଉ ଅଧ୍ୟବସାୟ, ଇଏ ଯଦି ଠିକ୍ ସମୟରେ ସମୟାନୁବର୍ତ୍ତୀ ହୋଇ ସେ ନିଜର ଲକ୍ଷ୍ୟ ସ୍ଥିର କରି ପାଠ ପଢ଼ିବେ, ନିଶ୍ଚୟ ଦିନେ ସଫଳତାର ଶୀର୍ଷ ସ୍ତରରେ ପହଞ୍ଚିବେ। ଏଥିରେ କୌଣସି ଦ୍ୱିମତ ନାହିଁ। ସିଧାସଳଖ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ପ୍ରତିଜ୍ଞା ନେବା। କ'ଣ କହିବେ? ଇଏ ଗୋଟେ ବଡ଼ ସଫଳତା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଜଣେ ଛାତ୍ରୀ ଆଜି ବାଲେଶ୍ୱର ଜିଲ୍ଲାର ସେକେଣ୍ଡ ହାଏଷ୍ଟ ମାର୍କ ଅଛି, କ'ଣ କହିବେ? ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ତାଙ୍କ ପିତାମାତା ଏବଂ ଏ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଧ୍ୟକ୍ଷ, ଯାହାଙ୍କର ଚେଷ୍ଟାରେ ଆଜି ପିଲା ଆଜି ଜିଲ୍ଲାର ଦ୍ୱିତୀୟ ସ୍ଥାନ ହାସଲ କରିଛି। ଏବଂ ଧନ୍ୟବାଦ ଦେବି, ଆଉ ତିନି ଜଣ ପିଲା ବି ଏଠି ଜିଲ୍ଲାରେ ବି ସ୍ଥାନ ଅଧିକାର କରିଛନ୍ତି। ତେଣୁ ବିଶେଷ କରିକି ଏ ଅଞ୍ଚଳ ଗୋଟେ ଉପତ୍ୟକା ଅଞ୍ଚଳ। ଏଠି ବିଷ୍ଣୁପୁର ଯେଉଁ ସରକାରୀ ଆପଣଙ୍କର ମହିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ପିଲାମାନେ ଯେଉଁ ରେଜଲ୍ଟ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଆଉ ଅଲଗା ଅନୁଷ୍ଠାନକୁ, ସରକାରୀ ଅନୁଷ୍ଠାନକୁ ଇଏ ଗୋଟେ ଉଦାହରଣ। ବିଶେଷ କରିକି ଇଏ ଗୋଟେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଏଠି ଯଦି ଏଇ ଅନୁଷ୍ଠାନର ପିଲାମାନେ ଯଦି ଏତେ ଭଲ ରେଜଲ୍ଟ କରୁଛନ୍ତି, ତେଣୁ ଆକୁ ନିହାତି ଭାବରେ ଉଦାହରଣ ନେବା ନିଶ୍ଚିତ ଦରକାର ଯେ ଆଉ ଯେଉଁ ବିଭିନ୍ନ ଅର୍ବାନଠୁ ଆରମ୍ଭ କରି ବିଭିନ୍ନ ଭଲ ଭଲ ଜାଗାରେ ଯେଉଁ ଅନୁଷ୍ଠାନ ମାନେ ଅଛି, ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ଉଦାହରଣ। ତ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। କିଛିଟା ଉନ୍ନତି ଆବଶ୍ୟକତା ଅଛି, ଯାହାକି ଅଧ୍ୟକ୍ଷ କହିଲେ, କ'ଣ କହିବେ? ଦେଖନ୍ତୁ, ଯାହା ଆବଶ୍ୟକତା ଅଛି, ମୁଁ କହୁଥିଲି, ଯାହା ଆବଶ୍ୟକତା ଅଛି ଅଧ୍ୟକ୍ଷଙ୍କୁ, ଯାହା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ମୋ ବିଧାୟକ ଉନ୍ନୟନ ପାଣ୍ଠି ହେଉ, ଯାହା ସରକାରୀ ଅର୍ଥ ହେଉ, ଆମେ ନିଶ୍ଚିତ ଭାବରେ ପୂରଣ କରିବା ସେସବୁ। ଯାହାକି ବିଧାୟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଏଇ ମହାବିଦ୍ୟାଳୟରେ ଯିଏକି ଅଧ୍ୟକ୍ଷ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା। କ'ଣ କହିବେ ଆପଣଙ୍କ ଏ ସଫଳତା ପାଇଁ? ଅନେକ ଶୁଭେଚ୍ଛା, ଶୁଭକାମନା, କ'ଣ କହିବେ? ଅନେକ ଶୁଭେଚ୍ଛା ସେ ଛାତ୍ରୀମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ, ବାଲେଶ୍ୱର ଜିଲ୍ଲାରେ ଆମମାନଙ୍କର ନାଁକୁ ଉଜ୍ଜଳ କରିଛନ୍ତି। ସେମାନଙ୍କୁ ମୁଁ ଆଶୀର୍ବାଦ କରିବି, ସେମାନଙ୍କର ଆଗାମୀ ଜୀବନ କୁସୁମିତ ହେଉ, ସେମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଏହା ହିଁ ମୋର ବାର୍ତ୍ତା। ଯାହାକି ଖୁସି ପ୍ରକଟ କରୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। କାରଣ ଆନନ୍ଦିତ ହେବାଟା ସ୍ୱାଭାବିକ କଥା, ଯେତେବେଳେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ଏ ବିଦ୍ୟାଳୟ। ଗୌରବମୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଆଜି ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି, ଅଭିଭାବକ ସହିତ ଛାତ୍ରଛାତ୍ରୀ। ଆମର ଭୋପାଳ ପଣ୍ଡା ମହୋଦୟ ଅଛନ୍ତି, ଏ ଅଞ୍ଚଳରେ ଜଣେ ଜଣାଶୁଣା ଶିକ୍ଷାବିତ୍। କ'ଣ କହିବେ ଆପଣଙ୍କର ଏ ଯେଉଁ ବିଦ୍ୟାଳୟ ସଫଳତା ପାଇଛି? ଏ ବିଦ୍ୟାଳୟର ସଫଳତା ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ପିଲାମାନଙ୍କର ଯେଉଁ ଉଦ୍ୟମ ଏବଂ ଅବିରତ ସାଧନା, ସେ ସାଧନା ଯୋଗୁଁ ସେ ପିଲାମାନଙ୍କର ଆଜି ଏଭଳି ଭଲ ରେଜଲ୍ଟ ହେଇଛି। ଏବଂ ଏ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ଅନ୍ୟାନ୍ୟ କର୍ମଚାରୀ ରହିଲେ, ସେମାନଙ୍କର ସମସ୍ତଙ୍କର ସହଯୋଗ ଏଠି ରହିଥିବାରୁ ଏ ବିଦ୍ୟାଳୟରେ ଆଜି ଏଭଳି ଭଲ ରେଜଲ୍ଟ ହେଇଛି ଏବଂ ଯାହା କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାରେ ମଧ୍ୟ ଗୌରବ ସୃଷ୍ଟି କରିଛି। ମୁଁ ଆଶା ରଖିବି ଯେ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବା ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଛାତ୍ରଛାତ୍ରୀ ଆସିବେ ପ୍ରତିବର୍ଷ, ସେମାନଙ୍କୁ ଆହୁରି ଭଲ ଭାବରେ ସହଯୋଗ ଯୋଗାଇବେ ଏବଂ ଗାଇଡ଼ କରିବେ, ଯାହାଦ୍ୱାରା ଆହୁରି ଭଲ ରେଜଲ୍ଟ ବିଦ୍ୟାଳୟ ହୋଇପାରିବ ଏବଂ ଏହା ଭବିଷ୍ୟତରେ ଏହାର ଉନ୍ନତି ନିଶ୍ଚିତ ଭାବରେ ହେବ। ସବୁଠୁ ଗୋଟେ ଖୁସିର ମାହୋଲ, ସମସ୍ତେ ଆତ୍ମସନ୍ତୋଷ ବ୍ୟକ୍ତ କରୁଛନ୍ତି। କଲେଜରେ ଯିଏକି ପ୍ରତିଷ୍ଠାତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣଙ୍କର ଏ ବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ ଏଭଳି ସଫଳତା ଗୋଟେ ମିଳିନଥିଲା। ଆଜି ଯେତେବେଳେ ସଫଳତା ପାଇଛି, କ'ଣ ଭାବନା ଅଛି ଆପଣଙ୍କ ମନରେ? ଏ ସଫଳତା ପାଇଁ ତ ମୁଁ ବହୁତ ଖୁସି, କାହିଁକିନା ଆଜି ଯେଉଁ ଅଛି ଉଦ୍ଦେଶ୍ୟ ନେଇକି ଆମେ ଏ ଅଞ୍ଚଳରେ ଏ ଅନୁଷ୍ଠାନ ଗଢ଼ିଥିଲୁ, ସେ ପିଲାମାନେ ଆଜି ଯାହା କରିକି ଦେଖେଇଛନ୍ତି ଏ ବ୍ଲକ ସ୍ତରରେ ବା ଆଜି ଜିଲ୍ଲା ସ୍ତରରେ, ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମ ଗ୍ରାମବାସୀ ବି ବହୁତ ଖୁସି। ଏବଂ ଏଇଟା କେବଳ କଲେଜଟା କେବଳ ମୁଁ ଗୋଟିଏ ଜଣକୁ ନେଇକି ହେଇପାରେ ନା, ଏଇଟା ଗ୍ରାମବାସୀଙ୍କର ସମସ୍ତଙ୍କ ଅବଦାନ ରହିଛି। ତେଣୁ ଏଥିରେ ସବୁ ଗ୍ରାମବାସୀମାନେ ବହୁତ ଖୁସି ରେଜଲ୍ଟ ପାଇଁ। ଯାହାକି ଆତ୍ମସନ୍ତୋଷ ବ୍ୟକ୍ତ କରୁଥିଲେ ପ୍ରତିଷ୍ଠାତା। ଖୁସିର ବିଷୟ, ଆନନ୍ଦର ବିଷୟ, ବିଦ୍ୟାଳୟ ପାଇଁ ହେଉଛି ଗୌରବମୟ ମୁହୂର୍ତ୍ତ। ତେବେ ସତ୍ୟନିଧି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ଆଜି ପ୍ରମାଣିତ କରିଛନ୍ତି, ସେମାନେ ଛାତ୍ରମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଏହି ବିଦ୍ୟାଳୟ ଆଗାମୀ ଦିନରେ ଏମିତି ଅନେକ ସଫଳତା ହାସଲ କରୁ ଏବଂ ଯେଉଁ ଛାତ୍ର ଛାତ୍ରୀମାନେ ସଫଳତା ଆଣିଦେଇଛନ୍ତି, ସେମାନେ ଆଗାମୀ ଦିନରେ ଏମିତି ଏ ଅଞ୍ଚଳକୁ ଗୌରବାନ୍ୱିତ କରନ୍ତୁ, ଏତିକି ଆମର ଶୁଭକାମନା। ବାହାନଗାରୁ ଜୟଦେବାଚାର୍ଯ୍ୟ, କାମୟାବ ଟିଭି।